ଆମେ RD ଡିପାର୍ଟମେଣ୍ଟର ଇଲେକ୍ଟ୍ରିକାଲ ଷ୍ଟାଫ୍, ଆଜିକି 25-26 ବର୍ଷ ହେଲା ଏ ଡିପାର୍ଟମେଣ୍ଟରେ ଚାକିରି କରିଅଛୁ DLR ଭାବରେ, କିନ୍ତୁ ଆମକୁ ଯେଉଁ ଦରମା ମିଳୁଥିଲା ବହୁତ କଷ୍ଟ ମଷ୍ଟରେ ଚଳୁଥିଲୁ, ଯାହାକି 25-26 ବର୍ଷ ହେଲା। ଚିଫ୍ ମିନିଷ୍ଟର ମଝିରେ ଡିକ୍ଲାରେସନ୍ ବି ଦେଇଥିଲେ ଯେ 6 ବର୍ଷ ଯିଏ ଚାକିରି କରିବ ଆଉ ତା'ର ରେଗୁଲାର ହୋଇଯିବ, କିନ୍ତୁ ଆମର 26 ବର୍ଷ ହେଲାଣି ଏପର୍ଯ୍ୟନ୍ତ କିଛି ହେଉନି। ଏପରି ଅବସ୍ଥା ଆମର ହୋଇଯାଇଛି ଯେ ଆମେ କେଉଁ ପଟକୁ ହୋଇପାରୁନୁ। ଗାଁରେ ଗଲାବେଳକୁ କାଳିଆ ଯୋଜନା ଆସୁଛି, ଇନ୍ଦିରା ଆବାସ ଆସୁଛି, ମୋ କୁଡ଼ିଆ ଆସୁଛି, ତାକୁ ଗଲାବେଳକୁ ତୁମେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛ, ଗଭର୍ଣ୍ଣମେଣ୍ଟ ପାଖକୁ ଆସିଲେ ଏହାର ଦରମା ନାହିଁ। ଯାହା ଥିଲା ଯେମିତି ଥିଲା ଆମେ ଆଡ଼ଜଷ୍ଟ ହେଇ ଚଳୁଥିଲୁ, କିନ୍ତୁ ଆଜିକି 8 ମାସ ହେଲା ଆମର ଦରମା ହିଁ ମଧ୍ୟ ପାଇଲୁ, ଯାହାକି ଅବସ୍ଥା ଏତେ ଶୋଚନୀୟ ହୋଇଯାଇଛି ଯେ ଆମର ଅବସ୍ଥା ଖରାପ। ଆମେ ଏଠି ଆସିକି 22 ଦିନ ହେଲା ବସିଲୁଣୁ, କିନ୍ତୁ ଆମର କିଛି ଏପର୍ଯ୍ୟନ୍ତ ଦୁଃଖ କେହି ଶୁଣୁନାହାନ୍ତି ନା ଆମକୁ ଦରମା ଦେଉନାହାନ୍ତି। ଆମ ଅବସ୍ଥା ବହୁତ ଖରାପ, ଆମ ସରକାରଙ୍କୁ ନିବେଦନ ଅଛି ଯେ ଆମ ଦରମା ଆଟଲିଷ୍ଟ ଦେଇକି ଆମକୁ ରେଗୁଲାର କରିଦେଲେ ଆମେ ତା ସରକାର ଆଗରେ ବହୁତ ଚିରପ୍ରକୃତ ହେବୁ। ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।